ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ନିଶ୍ଚୟ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ଦୁଃଖର କଥା, ଯାହାକି ଆମର ଘର ଭାଙ୍ଗି ଯାଇଛି। ଆମେ ଘର ଦେଖନ୍ତୁ ପୁରା ଭାଙ୍ଗି ଯାଇଛି, କାରଣ ଆମ ଆଉ ନୂଆ ଘର ହେଉଛି, ସେଥିପାଇଁ ଘର ଭାଙ୍ଗି ଦିଆଯାଇଛି। ବହୁତ ଦୁଃଖର କଥା, କାରଣ ଏ ଘର ବହୁତ ଦିନକା ଘର ପାଇଁ ଭଲ ଲାଗୁନି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମ ଘର ଭାଙ୍ଗି ଯାଇଛି ବୋଲି ସମସ୍ତଙ୍କର ମନ ଦୁଃଖ, ସେଥିପାଇଁ ଆପଣମାନେ ନିଶ୍ଚିତ ଲାଇକ୍ ସବସ୍କ୍ରାଇବ୍ କରିବେ। ଆମେ ଏବେ ରହିବା ପାଇଁ ବହୁତ ହଇରାଣ ହେଉଛେ। ଘର ହେବା ଯାଏ ବହୁତ ହଇରାଣ ହେବା। ଦେଖନ୍ତୁ କେମିତି ଆମ ଘର ଭାଙ୍ଗି ଯାଇଛି। ଆର ପଟରେ ନୂଆ ଘର ହେଉଛି। ନୂଆ ଘର କେବେ କମ୍ପ୍ଲିଟ୍ ହେବ ସେଟା ବି ଠିକ୍ ନାହିଁ। ସେଥିପାଇଁ ମୁଁ ଚାହିଁନି କି ଏଇଟା ଭିଡ଼ିଓ ଗୋଟେ କରେଇଦେବା, କାରଣ ପୁରୁଣା ଘର ଭାଙ୍ଗି ଦିଆଯାଉଛି ନା, ସେଥିପାଇଁ। ଦେଖନ୍ତୁ, ଏଇଠି ଆମ ନୂଆ ଘର ହେଉଛି, ଏବେ ଏବେ ଷ୍ଟାର୍ଟ ହେଇଛି ଅନୁକୂଳ। ସେପଟେ ଆମ ଘର ଭାଙ୍ଗି ଦିଆଯାଇଛି, ତାହେଲେ ଆମେ କେମିତି ରହିବୁ? ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ, ଆପଣମାନଙ୍କ ଇଚ୍ଛା। ଦେଖୁଛନ୍ତି ଆମ ଘର ପରିସ୍ଥିତି କେମିତି ରହୁଛି। ନମସ୍କାର, ଜୟ ଜଗନ୍ନାଥ।